ହାଇ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠି ମୁଁ ଦେଖନ୍ତୁ ମୁଁ ମୋ ଫୁଲ ତୋଳାରେ ଲାଗିଯାଇଛି। ତାପରେ ଦେଖନ୍ତୁ ମୁଁ ଫୁଲ ତୋଳି ସାରିବା, ଜାଣିଛନ୍ତି ଇଏ କି ଫୁଲ? ଇଏ ହେଉଛି କନିଆ ଫୁଲ। ଦେଖନ୍ତୁ ମୁଁ କେତେ ସାରା, ବହୁତ ସାରା ଫୁଲ ତୋଳି ଅଲରେଡ଼ି ସାରିଲିଣି। ତାପରେ ଫୁଲ ତୋଳା ସରିଲା ପରେ ମୁଁ ଏଠି କ'ଣ, ଯେହେତୁ ଫୁଲ ତୋଳି ପତ୍ର ମତ୍ର ପଡ଼ିଛି, ସେଥିପାଇଁ ମୋ ଦାଣ୍ଡ ଦୁଆର ଦେଖନ୍ତୁ କେଡ଼େ ମାନେ ଯେହେତୁ ଅସନା ହେଇଯାଇଛି, ସେଥିପାଇଁ ମୁଁ ଓଳାଓଳି କରିଦେଇଛି। ତାପରେ ରାତିର କିଛି ଗୁଡ଼େ ବାସନ ଥିଲା, ତାକୁ ଦେଖନ୍ତୁ ମୁଁ କେମିତି ମଜା ମଜା କରି ଧୁଆଧୁଇ କରିଦେଲି। ତାପରେ ମଜା ମଜାରେ ଦେଖନ୍ତୁ ଗୁଗୁ ଏଠି ବସିକି ତା ଚେୟାର ଉପରେ ତା ବୁଢ଼ୀ ମା ସାଙ୍ଗରେ ବସିକି ପେପର ଦେଖନ୍ତୁ କେମିତି ପାଠ ପଢ଼ୁଛି। ତାପରେ ମୁଁ ସେଇଠୁ ଗାଧୋଇବାକୁ ପଳେଇଲି। ସେଇଠୁ ଗାଧୋଇ ଆସି ମୋ ପୂଜା କାମରେ ଠାକୁର ଯାଇଥିଲି। ଦେଖନ୍ତୁ ମୁଁ ଠାକୁର ପୂଜା କେମିତି ଫୁଲ ବଢ଼ିଆ ସଜେଇ ସଜେଇ, ଦୀପ ଧୂପ ଦେଇ ମୁଁ ଠାକୁରଙ୍କୁ ଭଲ ଭାବରେ ପୂଜାପୂଜି କରିଦେଲି। ତାପରେ ପୂଜାପୂଜି କରିସାରିଲା ପରେ ମୁଁ ଯେହେତୁ ଦୁଆର ମୁହଁରେ ପାଣି ଦେଇକି, ଫୁଲ ଦେଇକି ଦୁଆର ମୁହଁରେ ସବୁଠୁ ପୂଜା କରିଦେଲି। ଦୁଆର ମୁହଁରେ ସବୁଠୁ ପୂଜା ସରିଲା ପରେ ମୁଁ ଏବେ ପଳେଇ ଆସିଲି କେଉଁଠି ନା, ଆମର ଯେହେତୁ ଦାଣ୍ଡରେ ଚଉରା ଅଛି, ସେଥିପାଇଁ ମୁଁ ବାହାରେ ଆସି ଚଉରା ପୂଜା କରୁଛି। ଦେଖନ୍ତୁ ଫୁଲ ଦେଇ, ସଜେଇ ସଜେଇ, ପାଣି ଦେଇ, ମୁଁ ଦୀପ ଧୂପ ବୁଲେଇ, ତାପରେ ମୁଁ ପୂଜା କରିସାରିଲା ପରେ ସବୁ ମୁଣ୍ଡିଆ ମାରିକି ସବୁଠୁ ପୂଜା ସରିଲା। ତାପରେ ଯେହେତୁ ଏତେ ଲେଟ୍ ହେଲାଣି, ସେଥିପାଇଁ ମୁଁ ଟିକେ ଘରେ କିଛି ନଥିଲା, ସେଥିପାଇଁ ନୁଡ଼ଲ୍ସ ଥିଲା ଟିକେ, ତାପରେ ମୁଁ ସବୁ ସେଇ ନୁଡ଼ଲ୍ସ ଟିକେ ବନେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବେ ସୁନ୍ଦର ହେଇଗଲା। ତାପରେ ନୁଡ଼ଲ୍ସ ଏବେ ତିଆରି ହେଇଗଲା, ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ରହୁଛି।